କୋଭିଡ୍ ମହାମାରୀର ପ୍ରକୋପ କମିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଲେଣି ପର୍ଯ୍ୟଟକ। ଶୀତ ଋତୁରେ ଭୁବନେଶ୍ୱରରେ ଜମେ ପର୍ଯ୍ୟଟକଙ୍କ ସମାଗମ, କିନ୍ତୁ ସବୁ ଉପରେ କଟକଣା ଢିଲା ଥିବା ବେଳେ ଏ ପର୍ଯ୍ୟନ୍ତ ବଣଭୋଜି ଉପରୁ କଟକଣା ହଟିନାହିଁ, ଯାହାଫଳରେ ଅନେକ ପର୍ଯ୍ୟଟକ ନିରାଶ ହୋଇଛନ୍ତି। ଫାଙ୍କା ପଡ଼ିଛି ବଣଭୋଜି ପିଣ୍ଡି, ନା ଭୋଜିଭାତ ହେଉଛି ନା ଲୋକଙ୍କ ସମାଗମ ରହିଛି। ଏପର୍ଯ୍ୟନ୍ତ ବନ ବିଭାଗର ଅନୁମତି ନ ମିଳିଥିବାରୁ ପର୍ଯ୍ୟଟକମାନେ ଭୋଜି କରିପାରୁନାହାନ୍ତି। ଶୀତଦିନେ ସାଙ୍ଗସାଥିଠୁ ଆରମ୍ଭ କରି ପରିବାର ଲୋକଙ୍କ ସହ ସମସ୍ତେ ବଣଭୋଜି କରିବାକୁ ଆଗ୍ରହ କରନ୍ତି, କିନ୍ତୁ ସବୁଠୁ ଅଧିକ ଭୋଜି ହେଉଥିବା ଜୟଦେବ ବାଟିକା ଶୁନଶାନ, ଯାହାଫଳରେ ସ୍ଥାନୀୟ ଛୋଟ ଛୋଟ ଦୋକାନୀ ମଧ୍ୟ ନିଜ ଜୀବିକା ହରାଉଥିବା କଥା କହିଛନ୍ତି। ତେବେ ସେମାନେ ଅଭିଯୋଗ କରିଛନ୍ତି ଯେ ସରକାର ବାହାଘର ଭୋଜିଭାତରେ 250 ଜଣଙ୍କୁ ଅନୁମତି ଦେଇପାରୁଛନ୍ତି, ଦଳୀୟ କାର୍ଯ୍ୟକ୍ରମରେ ସାମୂହିକ ସମ୍ମିଳନୀ କରିପାରୁଛନ୍ତି, ତେବେ କଟକଣା ସହ କାହିଁକି ପର୍ଯ୍ୟଟକମାନଙ୍କ ପାଇଁ ବଣଭୋଜିକୁ ଅନୁମତି ଦେଉନାହାନ୍ତି? ଆଜ୍ଞା, ସରକାରଙ୍କର ବିଚିତ୍ର ନିୟମ, ବାହାଘର ଭୋଜି ସବୁ ଖୋଲି ଦେଇଛନ୍ତି, ଲୋକ 200 ଲୋକ କହିକି ହଜାର ହଜାର ଲୋକ ଡାକିକି ଭୋଜି ଆୟୋଜନ କରୁଛନ୍ତି। ସରକାର ବୁଝିବା ଦରକାର, ପର୍ଯ୍ୟଟନ ଉପରେ ମଧ୍ୟ ବହୁତ ଲୋକଙ୍କର ଜୀବିକା ନିର୍ଭର କରୁଛି, ତେଣୁ ନିଶ୍ଚିତ ଭାବରେ ସରକାର ସେ ବିଷୟରେ ବିଚାର କରିବା କଥା। କଟକଣା ସହିତ ବି କରିହେବ, ଭୋଜିଭାତ କରିହେବ, ତେଣୁ ସରକାରଙ୍କୁ ଅନୁରୋଧ କରିବି ପର୍ଯ୍ୟଟକମାନଙ୍କ ପାଇଁ କିମ୍ବା ସ୍ଥାନୀୟ ଲୋକଙ୍କ ପାଇଁ, ଭୁବନେଶ୍ୱର ଲୋକଙ୍କ ପାଇଁ, ଏହାକୁ କୋଭିଡ୍ କଟକଣା ସହିତ ବି କରିବା ପାଇଁ ସରକାରୀ ଯଦି ସରକାର ଯଦି ଅନୁମତି ଦିଅନ୍ତି ଭଲ ହୁଅନ୍ତା। ରାଜଧାନୀ ଉପକଣ୍ଠରେ ଅନେକ ଏଭଳି ପର୍ଯ୍ୟଟନ ସ୍ଥଳୀ ରହିଛି ଯାହା ପାଇଁ ରାଜସ୍ୱ ମଧ୍ୟ ନଷ୍ଟ ହେଉଛି। କୋଭିଡ୍ ସମୟ ପୂର୍ବରୁ ଦିନକୁ ଲକ୍ଷାଧିକ ଟଙ୍କାର ରାଜସ୍ୱ ଆଦାୟ ହେଉଥିବା ବେଳେ ଏବେ ଆଦାୟ ହେଉଥିବା ଟଙ୍କାର 1% ହୋଇପାରୁଛି, ଯାହା ବିଭାଗ ପାଇଁ ବଡ଼ କ୍ଷତି ବୋଲି କହିଛନ୍ତି ଜୟଦେବ ବାଟିକାର ଅଧିକାରୀ ଦୟାନିଧି ଦାସ। ତାଙ୍କ କହିବା ଅନୁସାରେ ଲାଇଟ୍, ପାଣି, ବଗିଚାର ମାଳିଠୁ ଆରମ୍ଭ କରି ଅନ୍ୟାନ୍ୟ ଖର୍ଚ୍ଚ ସହ ବାଟିକାର ସୌନ୍ଦର୍ଯ୍ୟକରଣ ବଜାୟ ରଖିବା ପାଇଁ ଅନେକ ଟଙ୍କା ଏବେ ବି ଖର୍ଚ୍ଚ ହେଉଛି, କିନ୍ତୁ ପର୍ଯ୍ୟଟକ କମ୍ ହେବାରୁ ଖର୍ଚ୍ଚ ଉଠୁନାହିଁ। ଏବେ ଆଜ୍ଞା କରୋନା ପାଇଁକି ଆମ ଜୟଦେବ ବାଟିକା ଟିକେ ପର୍ଯ୍ୟଟନ ମାନେ ବୁଝାବୁଝି କରିପାରିବେ, କିନ୍ତୁ ଭୋଜିଭାତର କିଛି ଆମକୁ ଅର୍ଡ଼ର ଆସିନି ଆଜ୍ଞା। ଆମର 1 ତାରିଖ ପରେ ଜଣାପଡ଼ିବ ଯାହା ହେବ। ଭୋଜିଭାତ ପାଇଁ ସମସ୍ତଙ୍କର ଆଗ୍ରହ ଅଛି ଆଜ୍ଞା, ଯେହେତୁ ବର୍ଷକେ ଥରେ ଗୋଟେ ସିଜିନ୍ରେ ହୁଏ। ଆମ କରୋନା ପାଇଁକି ତ ଆମର ବନ୍ଦ ଅଛି, ଆଉ ଆମେ କିଛି କରିପାରିବୁନି। ଲସ୍ ତ ଆଜ୍ଞା ଜାଣ, 4 ଭାଗରୁ ଭାଗେ ହେଉଛି ଇନକମ୍ ହେଉଛି, ଯେତିକି ମେଣ୍ଟେନାନ୍ସ ହେଉଛି ମେଣ୍ଟେନାନ୍ସ ବି ଉଠେଇ ହେଉନି। ପର୍ଯ୍ୟଟନ ଋତୁରେ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କୁ ବଣଭୋଜି କରିବା ମନା। ବନ ବିଭାଗର ଏଭଳି ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ସେପଟେ ଦୈନିକ ଲକ୍ଷାଧିକ ଟଙ୍କା ରାଜସ୍ୱ ହରାଉଛି ବିଭାଗ, ତେବେ କୋଭିଡ୍ ଆଳରେ ଆଉ କେତେ ଟଙ୍କା ଦୈନିକ ନଷ୍ଟ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।